ଏଥର ଦଶହରାରେ ନାଦିବ ବର୍ଷା, ଆକାଶରୁ ଖସିବ ତୁହାକୁ ତୁହା ବିଜୁଳି ଖଡ଼ଖଡ଼ି, ଘରୁ ବାହାର କରିଦେବନି, ଆକାଶରେ ଦେଖାଯିବେନି ସୂର୍ଯ୍ୟ, ମେଘୁଆ ପାଗରେ ଫିକା ପଡ଼ିବ ପୂଜା ବଜାର। ଏଥର ବର୍ଷାରେ ଭିଜିବ ଦଶହରା। ପାର୍ବଣକୁ ନେଇ ରାଜ୍ୟବାସୀ ଉତ୍ସାହିତ ଥିବାବେଳେ ପାଣିପାଗକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଚିନ୍ତା ବଢ଼ାଇଲାଣି। ଏଥର ଦଶହରାକୁ ନେଇ ସମସ୍ତେ ଉତ୍ସାହିତ ଥିବାବେଳେ ପାଗ ସବୁକିଛି ବିଗାଡ଼ିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅକ୍ଟୋବର 4 ତାରିଖରୁ 10 ତାରିଖ ଯାଏ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅକ୍ଟୋବର 6ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ, ଯାହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଦଶହରା ପଡ଼ୁଥିବାରୁ ପାର୍ବଣ ଫିକା ପଡ଼ିବାର ସମ୍ଭାବନା ରହିଛି। ଆଜ୍ଞା, ଭିଜିବ ଦଶହରା, ଅକ୍ଟୋବର 6ରେ ଲଘୁଚାପ ସମ୍ଭାବନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ଦୀର୍ଘ ମିଆଦୀ ପ୍ରେସ୍ ରିଲିଜ୍ରେ ଅକ୍ଟୋବର 2ୟ ସପ୍ତାହ ଅର୍ଥାତ୍ 6 ତାରିଖ ବେଳକୁ ଲଘୁଚାପ ହେବାର ସମ୍ଭାବନା ରହିଛି, ଯାହାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ବର୍ତ୍ତମାନ ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 5 ଦିନ ଅର୍ଥାତ୍ 3 ତାରିଖ ଯାଏ ବଡ଼ ବର୍ଷା ନାହିଁ। ତେବେ ଅକ୍ଟୋବର 3 ତାରିଖ ପରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସହ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳରେ ବର୍ଷା ହୋଇପାରେ। ସେପଟେ ଲଘୁଚାପର ରୂପରେଖ କ'ଣ ହେବ ତାହା ଏବେଠାରୁ ଆକଳନ କରିନାହିଁ ପାଣିପାଗ ବିଭାଗ। ମାତ୍ର 3 ତାରିଖ ଯାଏ ରାଜ୍ୟରେ ବର୍ଷା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବା ପରେ 4 ତାରିଖ ପରେ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିତ୍ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।